ପୁଣି ବିବାଦରେ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଏଥର କୋଭିଡ ଆଇନ ଭାଙ୍ଗିବା ଅଭିଯୋଗ ଆସିଛି ପ୍ରତାପ ଜେନାଙ୍କ ନାଁରେ। କୋଭିଡ ପାଇଁ କଡ଼ା ଗାଇଡଲାଇନ୍ ଜାରି ହୋଇଥିବା ବେଳେ ଏହାର ଧଜିଆ ଉଡ଼ାଇଛନ୍ତି ଖୋଦ ପଞ୍ଚାୟତିରାଜ, ନଗର ଉନ୍ନୟନ ଓ ଆଇନ ମନ୍ତ୍ରୀ ପ୍ରତାପ ଜେନା। ଦେଖନ୍ତୁ ଏହି ଦୃଶ୍ୟକୁ। ଏ ହେଉଛି ମନ୍ତ୍ରୀ ପ୍ରତାପ ଜେନାଙ୍କ ବାସଭବନ ଆଗର ଦୃଶ୍ୟ, ଆଉ ଏଠି ଚାଲିଛି ପଞ୍ଚାୟତ ନିର୍ବାଚନ ପାଇଁ ବିଜେଡି ଦଳର ପ୍ରସ୍ତୁତି ବୈଠକ, ଯେଉଁଥିରେ ଯୋଗଦାନ କରିଛନ୍ତି ବିଭିନ୍ନ ପଞ୍ଚାୟତର ହଜାର ହଜାର କର୍ମୀ, ଆଉ ମନ୍ତ୍ରୀ ଚଳାଇଛନ୍ତି ଦରବାର। ସ୍ଥିତି ଏପରି ହୋଇଛି ଯେ ମନ୍ତ୍ରୀଙ୍କ ଘର ଆଗରେ ଲୋକେ ପାଲ ପକାଇ ବସି ରହିଛନ୍ତି, ତାହା ପୁଣି ଖୋଦ୍ ପୋଲିସ ପ୍ରଶାସନର ଉପସ୍ଥିତିରେ। ପୋଲିସ ଉପସ୍ଥିତିରେ ମନ୍ତ୍ରୀ ପ୍ରତାପ ଜେନାଙ୍କ ଘର ଆଗରେ କେମିତି ଟ୍ରାଫିକ୍ ଜାମ୍ ହେଉଛି ଲକ୍ଷ୍ୟ କରନ୍ତୁ। ଏଠି ପ୍ରଶ୍ନ, ପଞ୍ଚାୟତ ନିର୍ବାଚନ ପାଇଁ କଡ଼ା ଗାଇଡଲାଇନ୍ ସତ୍ତ୍ୱେ ଏତେ ଗହଳି କେମିତି ଲାଗିଛି ମନ୍ତ୍ରୀଙ୍କ ଘର ଆଗରେ, ଆଉ ପୋଲିସ ଉପସ୍ଥିତିରେ ଏସବୁ ଚାଲିଥିବା ବେଳେ କାହିଁକି ଚୁପ୍ ବସିଛି ପୋଲିସ ପ୍ରଶାସନ? ଗୋଟିଏ ପଟେ ପଞ୍ଚାୟତ ନିର୍ବାଚନ ପାଇଁ ନିୟମକୁ କଡ଼ାକଡ଼ି ପାଳନ ପାଇଁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଥିବା ବେଳେ ଗ୍ରାଉଣ୍ଡରେ କିନ୍ତୁ ଏହାର ସ୍ଥିତି ଭିନ୍ନ। ମହାଙ୍ଗାରୁ ଅସିତ ସାମଲଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।